ଗତ କିଛି ଦିନ ହେବ ଖାଦ୍ୟ ସୁରକ୍ଷା ଆଇନରେ ଆସୁଥିବା PDS କିରୋସିନକୁ ଖାଉଟିକୁ ନ ଦେଇ କିଛି ଗାଡ଼ିବାଲା ଓ ଦୋକାନୀକୁ ଚଢ଼ା ଦରରେ ଡିଲରମାନେ ବିକି ମାଲାମାଲ ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଅର୍ଥାତ୍ ସୋମବାର ରାତି ବେଲେଗୁଣ୍ଠା ହାଟପଦାରେ ସରୋଜ ସାହୁ ଓ ହର୍ଷଭଳ ଦୁହେଁ ହିରୋ ସିଡ଼ି ଡିଲକ୍ସ ମୋଟର ସାଇକେଲରେ 40 ଲିଟର କିରୋସିନ ଧରି ଯାଉଥିବା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ବେଲେଗୁଣ୍ଠା ପୋଲିସ ହାତରେ ଧରାପଡ଼ିଥିଲେ। କିରୋସିନ ଧରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ବେଲେଗୁଣ୍ଠା ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ଚୌଧୁରୀଙ୍କୁ ଖବର ଦେଇଥିଲେ। ଶ୍ରୀ ଚୌଧୁରୀ ଫାଣ୍ଡିରେ ପହଞ୍ଚିବା ପରେ କିରୋସିନ ନେଉଥିବା ସରୋଜ ଓ ହର୍ଷକୁ ପଚରାଉଚରା କରିଥିଲେ। ଉଭୟ ଜଗନ୍ନାଥପାଟଣା ସାହିର ଡିଲର ଏ ମନୋଜ କୁମାର ପାତ୍ରଙ୍କ ଠାରୁ କିରୋସିନ ଆଣିଥିବା ପ୍ରକାଶ କରିଥିଲେ। ହର୍ଷ ଓ ସରୋଜଙ୍କୁ ନେଇ ଡିଲର ମନୋଜ ପାତ୍ରଙ୍କ ଘରକୁ ଯାଇ 2 ଘଣ୍ଟା ଧରି ଯାଞ୍ଚ କରିଥିଲେ। ଏନେଇ ବେଲେଗୁଣ୍ଠା ପୋଲିସ ଏକ ମାମଲା ରୁଜୁ କରି କିରୋସିନ ଓ ମୋଟରସାଇକେଲକୁ ଜବତ କରିବା ସହ ଗିରଫ ଦ୍ୱୟଙ୍କୁ କୋର୍ଟ ଚଳାଣ କରିଛି। ଡିଲର ଏ ମନୋଜ ପାତ୍ରଙ୍କ ଠାରୁ କିରୋସିନ ନେଇଥିବା ପ୍ରକାଶ କରୁଥିବାରୁ ଅଧିକ ତଦନ୍ତ ପରେ ଆବଶ୍ୟକ ସ୍ଥଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିନ୍ସ ପ୍ରତିକ୍ରିୟା ନେବାରୁ ତାଙ୍କ ପାଖରେ କିରୋସିନ କଳାବଜାରୀ ହେବାର ଖବର ଅଛି ଏବଂ ସେ ନିଜେ ଏହାର ତଦନ୍ତ କରିବେ ବୋଲି ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।